ଏ ମାଲିକ, ରେଡି ତ? ଆଉ 26ରେ ରିଲିଜ ହଉଛି, କଣ କହିଲେ, ଚ୍ୟାଲେଞ୍ଜ ସିନେମା ଦେଖିବା ଆସିବେ। ହେଲା ରାଣୀ ହେଲା, ଖଣ୍ଡେ ଖଣ୍ଡେ ଟିକେଟ କାଟିବେ, ଛୋଟ ପିଲାକୁ ଆଣିକି ଆସିବେ, ସାଙ୍ଗସାଥିକି ଆଣିକି ଆସିବେ, ମଉସା ମାଉସୀକୁ ଆଣିକି ଆସିବେ, ବାପା ମାଆକୁ ଆଣିକି ଆସିବେ, ଅଜା ଆଇକି ଆଣିକି ଆସିବେ। ବିଦ୍ୟାଳୟ ଦେବାକୁ କହୁଛି, ସିନେମା ପୁରା ଚୋଖା ହେଇକି, ପୁରା ଚ୍ୟାଲେଞ୍ଜ ମାରିକିରି କହୁଛି। ଆପଣ ବି ଚ୍ୟାଲେଞ୍ଜ ମାରିକିରି ଆସନ୍ତୁ, ଦେଖନ୍ତୁ, ଆପଣ ପଇସା ନିହାତି ଅସୁଲ ହେଇଯିବ। ହେଲା, ଦେଖା ହବ ପୁଣି ସେଇଠି 26ରେ। ନା କଣ କହୁଛନ୍ତି? ଆସିବେ ନା ନାଇଁ? ଆସିବେ ତ? ଆସନ୍ତୁ। ଚା ଚାର ଖେଳ ଚ୍ୟାଲେଞ୍ଜକୁ ଏପଟେ ଚାରିଧାମ ଅ ଅ ରେ ଖେଳ। ଅଧନ୍ତି ଭାଇ କି ଅନୁଭବ ଭାଇ ଦେଖିପାରୁଥିବେ, ଦିଟା ଭାଇ, ଦି ଭାଇ ସେ ମିଶିକିରି ପୂଜା ମାର୍କେଟ ଘାଣ୍ଟିବା ପାଇଁ ଆଇଛନ୍ତି। ଆଉ ଅଲଗା ପ୍ରକାର ସିନେମା ଆପଣ ଦେଖିବା ପାଇଁ ପାଇବେ, ଆଉ ଅଲଗା ପ୍ରକାର ଫ୍ଲେଭର ମଧ୍ୟ ପାଇବେ। ଚାରିଧାମ ଅଲଗା ଫ୍ଲେଭର, ଚ୍ୟାଲେଞ୍ଜ ବି ଅଲଗା ଫ୍ଲେଭର। ନାଇଁ ନାଇଁ, ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ ଭଳିଆ ହେଇଛି, ମାନେ ଅଲଗା ପ୍ରକାର ଚ୍ୟାଲେଞ୍ଜ ନେଇଛି। ଆଉ ଚ୍ୟାଲେଞ୍ଜର କିଏ କାହା ସହିତ ଚ୍ୟାଲେଞ୍ଜ ନେଇଛି, କ'ଣ କରିଛି, ଚ୍ୟାଲେଞ୍ଜ ସକ୍ସେସ୍ ହେଇଛନ୍ତି କି ନାହିଁ, ଆପଣ ସିନେମା ଦେଖିଲା ପରେ ଜାଣିପାରିବେ। ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ, ଆଉ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ସମସ୍ତଙ୍କୁ ଏହା କହୁଛି, 26 ତାରିଖ ଦିନ ଆମର ରିଲିଜ ହେଉଛି ସିନେମା ଚ୍ୟାଲେଞ୍ଜ। ଆଉ ଆପଣମାନେ ଦେଖିବା ପାଇଁ ଆସନ୍ତୁ, ସପରିବାର ଦେଖିବା ପାଇଁ ଆସନ୍ତୁ। ଫିଲ୍ମଟା ପୁରା ଫ୍ୟାମିଲିଆର ହେଇଛି, ଆଉ କାହାଣୀଟା ବହୁତ ବଢ଼ିଆ ହେଇଛି। ନୂଆ କାହାଣୀ, ନିଶ୍ଚିତ ଓଡ଼ିଆ କାହାଣୀ। ଆପଣମାନେ ଦେଖିପାରୁଥିବେ, ଟ୍ରେଲର ବର୍ତ୍ତମାନ ଆସିଗଲାଣି, ଆପଣ ଟ୍ରେଲରଟା ଦେଖନ୍ତୁ। ଯଦି ଟ୍ରେଲରଟା ଏମିତି ହେଇଛି, ତାହେଲେ ଫିଲ୍ମଟା କ'ଣ ହେଇଥିବ ଆଜ୍ଞା? କୌଣସିଥିରେ କମ କମ୍ପ୍ରମାଇଜ ହେଇନି। ଆପଣ ତ କହୁନାହାନ୍ତି ବାହାରିଆ ବଲିଉଡ ସିନେମା ଭଲ, ଇଏ ଭଲ, ସିଏ ଭଲ। ନା ନା, ଆପଣ ଅଲିଉଡ ସିନେମା ଦେଖନ୍ତୁ। ଅଲିଉଡ ସିନେମା ଏଇଟା ଯୋଉଟା ହେଇଛି, ବଲିଉଡ ଠାରୁ ବି ଆଜ୍ଞା କମ ନୁହଁ, ଅଲଗା ପାର ପୁରା ହେଇଛି। ଦିଟା ବଡ ପରଦା, ବଡ ବଡ ଷ୍ଟାର ମାନେ ଦେଖନ୍ତୁ। ଚା ଚାର ଖେଳ ଚ୍ୟାଲେଞ୍ଜକୁ ଏପଟେ ଚାରିଧାମ ଅ ଅ ରେ ଖେଳ। ଅଧନ୍ତି ଭାଇ କି ଅନୁଭବ ଭାଇ ଦେଖିପାରୁଥିବେ, ଦିଟା ଭାଇ, ଦି ଭାଇ ସେ ମିଶିକିରି ପୂଜା ମାର୍କେଟ ଘାଣ୍ଟିବା ପାଇଁ ଆଇଛନ୍ତି। ତେଣୁ ଏଠି ନୋ କମ୍ପିଟିସନ ଦି ଭାଇ ଭିତରେ। ସବୁ ସବୁ ଦିଟା ଯାକ ଭାଇ ମାନେ ସକ୍ସେସ୍ ହେବେ। ବାହୁଡ଼ିବେ ମୋ ଜଗା ବଳିଆ ବଢିଆ ସେ ଆସିଛନ୍ତି, ଆଉ ବାହୁଡ଼ିବେ, ଆଉ ନିହାତି ଜଗା ବଳିଆର କ୍ୟାରେକ୍ଟର ସେ ନିହାତି ନିଭେଇବେ। ଆଉ ଅଲଗା ପ୍ରକାର ସିନେମା ଆପଣ ଦେଖିବା ପାଇଁ ପାଇବେ, ଆଉ ଅଲଗା ପ୍ରକାର ଫ୍ଲେଭର ମଧ୍ୟ ପାଇବେ। ଚାରିଧାମ ଅଲଗା ଫ୍ଲେଭର, ଚ୍ୟାଲେଞ୍ଜ ବି ଅଲଗା ଫ୍ଲେଭର ଭାଇ। ନା ନା, ସବୁ ତ ସିନେମା ତ ନିହାତି ଅଛି, ଏଥିରେ ବି ଅଛି। ନା କହିଲି, ଦିଟାକ ଫିଲ୍ମର ସ୍ୱାଦ ଅଲଗା ପ୍ରକାର। ଚାରିଧାମ ଗୋଟେ ସ୍ୱାଦ ଅଲଗା ଦବ ଦର୍ଶକମାନଙ୍କୁ, ସିଏ ବି ଗୋଟେ ଫ୍ୟାମିଲି ଷ୍ଟୋରି, ସିଏ ଗୋଟେ ବାପା ମାଆଙ୍କ ଷ୍ଟୋରି। ଆଉ ଚ୍ୟାଲେଞ୍ଜ ମଧ୍ୟ ହେଉଛି ଗୋଟେ ଅଲଗା ପ୍ରକାର ଷ୍ଟୋରି, ଯିଏ ଭାଇ ଭଉଣୀର ସମ୍ପର୍କ, ବାପ ପୁଅର ସମ୍ପର୍କ, ସାଙ୍ଗସାଥିର ସମ୍ପର୍କ ଭିତରେ ଗୋଟେ ଚ୍ୟାଲେଞ୍ଜଟା ପଡ଼ିଛି। କେମିତି କ'ଣ ଚ୍ୟାଲେଞ୍ଜଟା ନେଉଛନ୍ତି ଅଧନ୍ତି ଭାଇ, ଆପଣମାନେ ଦେଖିଲା ପରେ ଜାଣିପାରିବେ। ଚରିତ୍ର ହେଉଛି ଏଥିରେ ମୋର ପିଅନ, ଆଉ ଗୋଟେ ସ୍କୁଲର ପିଅନ ରହୁଛି। ଯୋଉ ସ୍କୁଲରେ ଅଧନ୍ତି ଭାଇଙ୍କ ବାପା ଅଛନ୍ତି ହେଡମାଷ୍ଟର, ସେଇ ସ୍କୁଲର ମୋ ପିଅନ। ପିଅନଟା କୋଉ ଭଳିଆ ଚରିତ୍ରଟା କରିଛି, ଆପଣମାନେ ଦେଖିଲା ପରେ ଜାଣିପାରିବେ। ମୁଁ କହିଦେଲେ ତ ସବୁ ସରିଗଲା, ଆଉ କ'ଣ ଆପଣମାନେ କହିବେ, ହଁ ସେଇଟା ତ ହେଇଥିବ। ନାଇଁ ଆଜ୍ଞା, ଚରିତ୍ର ଯେତିକି ଚରିତ୍ର କରିଛି, ଏଇଟା ଡିଫରେନ୍ସ କରିବା ପାଇଁ ଚେଷ୍ଟା କରିଛି। କମ ସମୟରେ ସ୍କ୍ରିନ୍ ସେୟାର କରିଛି, କିନ୍ତୁ ଯେତିକି ଅଛି ଭଲ ଅଛି, ଭଲ ଲାଗିବ। ଏ ମାଲିକ, ରେଡି ତ? ଆଉ 26ରେ ରିଲିଜ ହଉଛି, କଣ କହିଲେ, ଚ୍ୟାଲେଞ୍ଜ ସିନେମା ଦେଖିବା ଆସିବେ। ହେଲା ରାଣୀ ହେଲା, ଖଣ୍ଡେ ଖଣ୍ଡେ ଟିକେଟ କାଟିବେ, ଛୋଟ ପିଲାକୁ ଆଣିକି ଆସିବେ, ସାଙ୍ଗସାଥିକି ଆଣିକି ଆସିବେ, ମଉସା ମାଉସୀକୁ ଆଣିକି ଆସିବେ, ବାପା ମାଆକୁ ଆଣିକି ଆସିବେ, ଅଜା ଆଇକି ଆଣିକି ଆସିବେ। ବିଦ୍ୟାଳୟ ଦେବାକୁ କହୁଛି, ସିନେମା ପୁରା ଚୋଖା ହେଇଛି, ପୁରା ଚ୍ୟାଲେଞ୍ଜ ମାରିକିରି କହୁଛି। ଆପଣ ବି ଚ୍ୟାଲେଞ୍ଜ ମାରିକିରି ଆସନ୍ତୁ, ଦେଖନ୍ତୁ, ଆପଣ ପଇସା ନିହାତି ଅସୁଲ ହେଇଯିବ। ହେଲା, ଦେଖା ହବ ପୁଣି ସେଇଠି 26ରେ। ନା କଣ କହୁଛନ୍ତି? ଆସିବେ ନା ନାଇଁ? ଆସିବେ ତ? ଆସନ୍ତୁ।